ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର ବନ୍ଧୁଗଣ ଆପଣଙ୍କ ପାଇଁ କେନ୍ଦୁଝରରେ ଶିକ୍ଷା ଜିଲ୍ଲା ବ୍ୟବସ୍ଥାରୁ ଏକ ଶିକ୍ଷା ବିଭକ୍ତି ପରି ଏକ ନିଯୁକ୍ତିର ସୁଯୋଗ ଆସିଯାଇଛି। ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଡିଟେଲ୍ ଏହାର ଭେକେନ୍ସି ଦେଖିପାରୁଥିବେ। ଏଥିରେ ଜୁନିଅର କ୍ଲାସ୍ ଡଟ୍ କମ୍ ଏଥିରେ ଆକାଉଣ୍ଟିଂର ଗୋଟିଏ ପୋଷ୍ଟ ମାଗିଅଛି। ଆଉ ସେଥିରେ ବ୍ୟାଚଲର୍ ଡିଗ୍ରୀ ଆଣ୍ଡ ନଲେଜ୍ କମ୍ପ୍ୟୁଟର ଟାଇପ୍ ତା ସହିତ ଟେଲି କରିଥିବା ଜରୁରୀ ଅଛି। ଆଉ ପ୍ରଫେସନାଲ୍ ଯେପରିକି ଓଡ଼ିଆ ଇଂଲିଶ ମାଧ୍ୟମରେ ଆପଣମାନେ ଏହାକୁ ସମସ୍ତ କ୍ଲିଅର୍ କରିବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ କେତେ ସାଲାରି ଦେଇଛି 7,100 ଟଙ୍କା ପ୍ରି ମନ୍ଥ କନସଲଟେସନ୍। ତାପରେ ଆପଣଙ୍କର ଫିସ୍ ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 200 ଟଙ୍କା ଫିସ୍ ନେବ ଏସ୍କେପ୍ ଆଇପିଓ ସହିତ। ଆପଣଙ୍କ ବୟସ ସୀମା 21 ବର୍ଷରୁ 32 ବର୍ଷ ହୋଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ସମସ୍ତ କ୍ଲିଅର୍ କରିବା ପାଇଁ ଆପଣଙ୍କୁ କେମିତି କରିବାକୁ ପଡ଼ିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କ ରହିଛି 200। ଯେପରିକି ଆପଣମାନେ ବିଫୋର୍ ଯେପରି 8-12 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏହାର ସ୍ପିଡ଼୍ ପୋଷ୍ଟ ଦ୍ୱାରା ଆପଣଙ୍କୁ କରିବାକୁ ପଡ଼ିବ। ସ୍ପିଡ଼୍ ପୋଷ୍ଟରେ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଲାଗିବ ସେ ବିଷୟରେ ଜାଣିବା ଜରୁରୀ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦୁଝର ପିନ୍କୋଡ଼୍ ରହିଛି ଆପଣଙ୍କ 7,500,001। ଏହି ଭେକେନ୍ସି ଆପଣଙ୍କୁ କରିବେ। ତା ସହିତ ଆପଣଙ୍କୁ ଏଥିରେ ଦେଖିପାରୁଥିବେ ଏଜୁକେସନ୍ ଅଫିସର ମଧ୍ୟ ସାଇନ୍ ରହିଛି। ଏହା ପୁରା ସୀମିତ ଅଟେ ଏହି ସର୍ଭିସ୍ଟା। ଆଉ ଏଥିରେ ଆପଣଙ୍କୁ ଗୋଟିଏ ଫର୍ମ ଦିଆଯାଇଛି। ଏହି ଫର୍ମ ସୁଦ୍ଧା ଆପଣଙ୍କୁ ସମସ୍ତ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ନାମ, ଫଟୋ, ଫାଦର୍ ନାମ, ଆଡ୍ରେସ୍ ସମସ୍ତଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଏହାଠାରେ ଚୟନ କରିଦେବେ। ଆଉ ଏ ଫର୍ମକୁ ଡାଉନଲୋଡ଼୍ ନିଶ୍ଚିତ ଭାବରେ କରିବି। ଆଉ ଆପଣମାନେ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ସୁଦ୍ଧାରୁ 8 ସୁଦ୍ଧା ଆପଣମାନଙ୍କୁ ଏହାର ସମସ୍ତଙ୍କୁ ଚୟନ କରିଦେବେ। ସାଲାରି ଆପଣଙ୍କ 1,000 ରହିଛି। ଆଉ ଏଥିରେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ଡିଟେଲ୍ ଇନଫର୍ମେସନ୍ ଯେପରିକି କେନ୍ଦୁଝର ଅଣ୍ଡରଷ୍ଟାଣ୍ଡିଂ ମାର୍କେଟିଂ ଯାହା ଆପଣଙ୍କୁ ଜଏନ୍ କରିବାକୁ ସୁଦ୍ଧା ଦେଖାଇ ପାରିବ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାର ସମସ୍ତ ଇନଫର୍ମେସନ୍ ବୁଝିଯିବେ। ଆପ୍ଲାଏ କରିବା ପାଇଁ ସ୍ପିଡ଼୍ ପୋଷ୍ଟ ରହିଛି, ଆପଣଙ୍କ ଜୁନିୟର କ୍ଲାସ୍ ରହିଛି, ଆଉ ବୟସ ସୀମା, ଫିସ୍, ସାଲାରି ସମସ୍ତ ଡିଟେଲ୍ ବୁଝାଇଦେଲି। ଆଜି ହିଁ ଆପଣମାନେ କେନ୍ଦୁଝର ଯାହା ସର୍ଭିସ୍ କରିବା ପାଇଁ ଡିଷ୍ଟ୍ରିକ୍ ଏଜୁକେସନ୍ ଅଫିସର ତରଫରୁ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ଜବ୍ଟି ହାସଲ କରନ୍ତୁ। ତାହେଲେ ଠିକ୍ ଅଛି, ଆମ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ନିଜ ସାଙ୍ଗମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।